ସାଙ୍ଗମାନେ ନମସ୍କାର। ଏ ଭିଡ଼ିଓଟି ବନେଇବାର କିଛି ନଥିଲା, ବଟ୍ ଏ ଭିଡ଼ିଓଟି ବନେଇବାର ଥିଲା କି ଟିକେ ଲମ୍ବା ରାସ୍ତା ଯିବାକୁ ପଡ଼ିଲା। ହେଲେ କ'ଣ ପାଇଁ ଗଲି ଆଉ କ'ଣ ହେଲା ସେଠି, ଆର ଟ୍ୱିଷ୍ଟ ତ ନାହିଁ, ଦେଖିବାର ଅଛି କ'ଣ ହେଲା ଲାଷ୍ଟରେ। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିରେ ବନି ରହନ୍ତୁ। ଆଉ ये सकाळର ସମୟ, ଯେଉଁ ସମୟରେ କି ସମସ୍ତେ ଉଠିକି କିଛି ନା କିଛି କାମ କରୁଥିଲେ, ସେ ସମୟରେ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶି ଚାଲିଲେ ସକାଳ ବର୍ଷା ଭିଜା ରାସ୍ତାରେ। ବର୍ଷା ବି ଟିକେ ଟିକେ ହେଉଥିଲା। ଆଉ ଗାଁ ରାସ୍ତା, ଏଇଟା ପୁରା ଗାଁର ସାଇଡ଼୍ରେ ସବୁ ଗଛ ଥାଏ। ମାନେ ବର୍ତ୍ତମାନ ବର୍ଷା ଦିନ ତ ଜଙ୍ଗଲ ଭଳିଆ ହେଇଛି। ଆଉ ସେଇଠି ଆମେ ବର୍ତ୍ତମାନ ଯାଉଛୁ लगभग 15 किलोमीटर लगभग ହେବ ସକାଳୁ। କାରଣ ରାତିରେ ତ ଯାଇଥିଲି, ଆଉ ଆସିଲା ପରେ ପୁଣି ସକାଳୁ ବି ଡାକିଥିଲେ। ହେଲେ କ'ଣ ପାଇଁ ଡାକିଥିଲେ, କିଏ ଡାକିଥିଲା, ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ସେମିତି ସମୟ ହିଁ ଥିଲା, ରାତିରେ ତ ଭିଡ଼ିଓ ବନେଇବାର ପସିବଲ୍ ନଥିଲା। କାରଣ ଏଇ ରାସ୍ତାରେ ରାତିରେ ଭିଡ଼ିଓ ବନେଇଲା ମାନେ ରାତିର ଅନ୍ଧାର ଏକଦମ, ଯେଉଁଟାକି ଜଙ୍ଗଲ ଭଳିଆ ଆପଣଙ୍କୁ ଦେଖାଯାଇଥାନ୍ତା। ତେଣୁକରି ଦିନର ସକାଳ ଏକଦମ ମର୍ଣ୍ଣିଂରେ ଯାଉଛୁ, ସେଥିପାଇଁ ଖାଲି ରାସ୍ତା ହିଁ, ଗାଁ ରାସ୍ତା ହିଁ କେମିତି ଦେଖାଯାଉଛି, ସେଇଥିପାଇଁ ଭିଡ଼ିଓଟି ବନେଇଲି। କିନ୍ତୁ ଆଇ ହୋପ୍ କି ଲାଷ୍ଟରେ ଆପଣମାନେ ବୁଝିପାରିବେ। ମୁଁ କହିବି ଲାଷ୍ଟରେ କ'ଣ ପାଇଁ। ବେଳେବେଳେ ଏମିତି ଲାଗେ କିଛି ଜିନିଷ ଭୁଲିବାକୁ ହେଲେ କିଛି ଜିନିଷ ଉପରେ ଫୋକସ୍ କରିବା ପାଇଁ ପଡ଼େ, ଯେଉଁଟାକି ଏଇ ଭିଡ଼ିଓରେ ହିଁ ମୋ ଦ୍ୱାରା ହେଇଛି। କିଛି ଜିନିଷ ଭୁଲିବାକୁ, ସେ 15 କିଲୋମିଟର କିଛି ଜିନିଷ ଭୁଲିବା ପାଇଁ ଆଉ ଏଇ ଜିନିଷ ଉପରେ ଫୋକସ୍ କଲି। ରାସ୍ତାରେ ଭିଡ଼ିଓ ବନେଇକି ଗଲି। ଆଉ ରାସ୍ତାରେ ଦେଖା ବି ଯାଉନଥିଲା, କାରଣ ଟିକେ ଟିକେ ବର୍ଷା ହେଉଥିଲା। ସକାଳ ଏକଦମ ବର୍ଷା ପାଗ, ରୋଡ଼ ଓନ୍ଲି, କେବଳ ରାସ୍ତା ହିଁ ଦେଖିବାକୁ ମିଳିବ। ଘରଠୁ लगभग 15 କିଲୋମିଟର ହେବ। ତେଣୁକରି ବର୍ତ୍ତମାନ ଯାଉଛୁ। ଆଇ ହୋପ୍ କି ଆଉ କିଛି ସମୟ ପରେ ପହଞ୍ଚିଯିବୁ। ପହଞ୍ଚିଲା ପରେ ହିଁ ଆପଣ ଦେଖିବାକୁ ପାଇବେ। ଆର ଗୋଟେ ସର୍ଟ ଭିଡ଼ିଓ ବି ବନେଇବି, ଯେଉଁଠି ଏଇଟା ଟିକେ ଲଙ୍ଗ୍, କାରଣ ରାସ୍ତା ହିଁ ସେମିତିଆ ଥିଲା। ଜୋର ବି ଚଲେଇ ହେଉନଥିଲା, ବର୍ଷା ବି ଟିକେ। ତେଣୁକରି ଆମେ ଜଲ୍ଦି ଯିବାକୁ ବି ଚାହୁଁଥିଲୁ। ମୁଁ ବର୍ତ୍ତମାନ ଗାଡ଼ି ପଛରେ ବସିଛି, କାରଣ ସେମିତିଆ କଣ୍ଡିସନ୍ ହିଁ ଥିଲା କି ଚଲେଇବାର କଣ୍ଡିସନ୍ ଥିଲା। ସେଥିପାଇଁ ପଛରେ ବସିକି ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରୁଛି। ରାସ୍ତାରେ କେବଳ ରାସ୍ତା ହିଁ ଥିଲା, ସାଇଡ଼୍ ଘର ଥିଲା କେଉଁଠି, ବଟ୍ ମ୍ୟାକ୍ସିମମ୍ ଏମିତି ଖୋଲା ରାସ୍ତା ଥିଲା। ମାନେ ଦେଖିପାରୁଥିବେ ବର୍ତ୍ତମାନ କିଛି ରାସ୍ତାରେ ଘର ଥିଲା। ଆଉ ଯାଉଛି ରାସ୍ତା ସୁନସାନ୍ ରାସ୍ତା, କିଛି ଜାଗା ଥିଲା ପୁରା ସୁନସାନ୍ ରାସ୍ତା ଥିଲା। ବର୍ଷା ଦିନରେ କେହି ଘରୁ ବାହାରୁନାହାନ୍ତି, କିଏ ଗୋଟେ, ନହେଲେ ଏକଦମ ଖାଲି ରାସ୍ତା। ଚलो ଆଉ କିଛି ସମୟ ୱେଟ୍ କରନ୍ତୁ ଆପଣଙ୍କୁ, କାରଣ ବର୍ଷା ଦିନେ ଟିକେ ମାନେ ଏମିତି ହୁଏ ବେଳେବେଳେ। ଆଉ ଯେବେ ବି ମୁଁ ଆସେ ଗାଁକୁ, ତ ମୋ ସାଙ୍ଗରେ ଏଇଟା ହୁଏ, ଚାहे ଖରା ଦିନ ହଉ ବର୍ଷା ଦିନ ହଉ। ବର୍ଷା ଦିନ ଥିଲା ତ ସେଥିପାଇଁ ଟିକେ ଜଲ୍ଦି ହେଇଗଲା। ବଟ୍ ଯେବେ ବି ମୁଁ ଆସେ ଗାଁ, ତ
ସାଙ୍ଗମାନେ ହୁଏ ସେମିତି ମୋ ଦ୍ୱାରା। ବର୍ତ୍ତମାନ ଦେଖିବେ ସର୍ଟ କରିଦେଲି ଭିଡ଼ିଓଟି ଆସିଗଲି। ଇଏ ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ ହସ୍ପିଟାଲ ଗୋଟେ ବଟଲ୍ ଲାଗିଛି। ଏଇଟା ଡେ ଟାଇମ୍ଟା ରାତିରେ ତ ଦେଲା ବସି ବର୍ତ୍ତମାନ ଲାଗିଛି। ଦେହ ଖରାପ ହୋଇଥିଲା ସେଥିପାଇଁ ହସ୍ପିଟାଲ ଆସିବା ପାଇଁ ପଡ଼ିଲା। ଆଉ ସାଙ୍ଗମାନେ ଇଏ ହସ୍ପିଟାଲ ଯେଉଁ କଷ୍ଟଟା ରାସ୍ତାରେ ଆସିଲା ଯେଉଁ କଷ୍ଟ ହେଉଥିଲା ସେଥିପାଇଁ ଭିଡ଼ିଓଟା ବନେଇଲି ତାକି କଷ୍ଟଟା ଅନୁଭବ ନ ହଉ। ଆଉ ଆମେ ଜଲ୍ଦି ମୋ ହସ୍ପିଟାଲ। ଥ୍ୟାଙ୍କ ୟୁ ସୋ ମଚ୍।